एमिति एक देश ଯେଉଁଠି ଚାରୋଟି ବିବାହ ନ କଲେ ଆପଣଙ୍କ ଦାନା ପାଣି ବନ୍ଦ କରିଦିଆଯାଏ। ଏକ ଏମିତି ଦେଶ ଯେଉଁଠି ପ୍ରତ୍ୟେକ ଘରେ ଖାସ୍ ଭୂତଙ୍କ ପାଇଁ ଏକ କୋଠରୀ ତିଆରି କରାଯାଏ। କ'ଣ ଆପଣ ଜାଣନ୍ତି ଏହି ଦୁନିଆରେ ଏକ ଏମିତି ଦେଶ ଅଛି ଯେଉଁଠି ପାନ କିମ୍ବା ଚୁଇଙ୍ଗମ୍ ଖାଇ ରାସ୍ତା ଉପରେ ପକାଇଲେ ଆପଣଙ୍କୁ 36,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଥାଇଲାଣ୍ଡ ବିଷୟରେ, ଯାହା ସାରା ବିଶ୍ୱରେ ସବୁଠାରୁ ଅଧିକ ଟୁରିଷ୍ଟ ଭିଜିଟ୍ ପାଇଁ 1 ନମ୍ବର ସ୍ଥାନ ହାସଲ କରିଛି। ଏହି ଦେଶ ବିଷୟରେ ସବୁକିଛି ଜାଣିବା ପରେ ଆପଣଙ୍କ ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣ ଯଦି ଏହି ଋତୁରେ କୁଆଡ଼େ ବୁଲିଯିବାକୁ ପ୍ଲାନ୍ କରୁଛନ୍ତି, ତେବେ ମାତ୍ର 18,000ରେ ଆପଣ ଥାଇଲାଣ୍ଡ ଟ୍ରିପ୍ କରିପାରିବେ। ଥାଇଲାଣ୍ଡରେ ଥିବା ଅନେକ ମନଲୋଭା ବିଚ୍ ଏବଂ ଅନେକ ସୁନ୍ଦର ସୁନ୍ଦର ପ୍ଲେସ୍ ବୁଲିବାର ମଜା ନେଇପାରିବେ, ତାହା ପୁଣି ମାତ୍ର କେତେ ହଜାର ଟଙ୍କାରେ। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍, ଏହା ମଧ୍ୟ ଦେଶର ସବୁଠାରୁ ବଡ଼ ସହର। ଥାଇଲାଣ୍ଡର ମୁଦ୍ରା ବୋର୍ଡ, ଯାହା ଭାରତର 2 ଟଙ୍କା 35 ପଇସା ସହ ସମାନ ଅଟେ। ଯଦି ଆପଣ ଥାଇଲାଣ୍ଡରେ ଏକ 100 ଟଙ୍କିଆ ଭାରତୀୟ ନୋଟ୍ ଦେବେ, ତେବେ ଆପଣଙ୍କୁ ପ୍ରାୟ 43 ଟଙ୍କା ଥାଇ ଭଟ୍ ମିଳିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଥାଇଲାଣ୍ଡ ଏକ ଏମିତି ସ୍ଥାନ ଅଟେ ଯେଉଁଠି ନା କେବେ ଅନ୍ଧାର ହୋଇଥାଏ, ନା କେବେ ରାସ୍ତା ସୁନସାନ ହୁଏ। ତାହେଲେ ଆସନ୍ତୁ ଜାଣିବା ଥାଇଲାଣ୍ଡ ବିଷୟରେ। ବ୍ୟାଙ୍କକ୍ର ନାନା ପ୍ଲାଜା, ଏହା ଦେଶର ସବୁଠାରୁ ଅଶ୍ଳୀଳ ଏବଂ ଆଡଲ୍ଟ ଲାଇଫ୍ ହବ୍ ଭାବେ ସାରା ଦୁନିଆରେ ପ୍ରସିଦ୍ଧି ଲାଭ କରିଛି। ଆପଣ ବୋଧହୁଏ ଜାଣିନଥିବେ, ଥାଇଲାଣ୍ଡରେ ବେଶ୍ୟାବୃତ୍ତି ବେଆଇନ ହୋଇଥିଲେ ମଧ୍ୟ କେହି କେବେ ଏହା ବିରୁଦ୍ଧରେ କୌଣସି ପଦକ୍ଷେପ ଉଠାନ୍ତି ନାହିଁ, କାରଣ ଏମିତି ଏକ ସମୟ ଥିଲା ଯେବେ ଥାଇଲାଣ୍ଡ ଦୁନିଆର ସବୁଠାରୁ ଗରିବ ଦେଶ ଲିଷ୍ଟରେ ସ୍ଥାନ ପାଉଥିଲା। କିନ୍ତୁ ଯେବେଠାରୁ ଏଠି ବେଶ୍ୟାବୃତ୍ତି ଆରମ୍ଭ ହୋଇଛି, ସେବେଠାରୁ ଏଠାରେ ରୋଜଗାର ଦିନରେ 2 ଗୁଣ ଏବଂ ରାତିରେ 4 ଗୁଣା ହୋଇଯାଇଛି। ସାରା ଦୁନିଆରୁ ଅଧିକାଂଶ ଲୋକ ଥାଇଲାଣ୍ଡକୁ କେବଳ ଏହି କାରଣ ପାଇଁ ଆସିଥାନ୍ତି। ଆପଣ ବୋଧହୁଏ ଜାଣିନଥିବେ, ଥାଇଲାଣ୍ଡରେ ମଧ୍ୟ ଭାରତ ଭଳି ଶିବଲିଙ୍ଗ ପୂଜା ହୋଇଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠାକାର ଲିଙ୍ଗ ଦେଖିବାକୁ ବିଲକୁଲ ଅସଲି ଲିଙ୍ଗ ଭଳି ହୋଇଥାଏ। ଥାଇଲାଣ୍ଡରେ ଭୂତ ପ୍ରେତର ଭ୍ରମ ଦୁନିଆରେ ସବୁଠାରୁ ଅଧିକ ରହିଛି। ଏଥିପାଇଁ ଥାଇଲାଣ୍ଡବାସୀ ନିଜ ଘରେ ଏକ ଛୋଟ କୋଠରୀ କେବଳ ଭୂତଙ୍କ ପାଇଁ ହିଁ ବନାଇଥାନ୍ତି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଥାଇଲାଣ୍ଡରେ ଏମିତି ଏକ ଜନଜାତି ବାସ କରନ୍ତି ଯେଉଁଠି ପ୍ରତ୍ୟେକ ପୁରୁଷ 4ଟି ସ୍ତ୍ରୀ ରଖିବାକୁ ବାଧ୍ୟ, ନଚେତ୍ ତାଙ୍କୁ ସମାଜରୁ ବାସନ୍ଦ କରିଦିଆଯାଏ। ଏହା ଏକ ଏମିତି ପ୍ରଥା ଯାହା ବିଷୟରେ ପ୍ରାୟ ଅଧିକାଂଶ ଲୋକଙ୍କୁ ଜଣାନାହିଁ। ଦୁନିଆରେ ସବୁଠାରୁ ଅଧିକ ସ୍କାମ୍ ହେଉଥିବା ଦେଶମାନଙ୍କ ମଧ୍ୟରେ ଥାଇଲାଣ୍ଡ ଅନ୍ୟତମ। ତେଣୁ ଏଠାକୁ ବୁଲିବାକୁ ଆସିବା ପୂର୍ବରୁ ଏହା ବିଷୟରେ ଜାଣିବା ନିହାତି ଆବଶ୍ୟକ। ଆମେ ଆପଣଙ୍କୁ ଗୋଟେ ସ୍କାମ୍ ବିଷୟରେ ଜଣାଉଛୁ। ଯେତେବେଳେ ବି ଆପଣ ଏଠାରେ ଏକ ରେଷ୍ଟୁରାଣ୍ଟରେ ବସିବେ, ସେତେବେଳେ ଜଣେ ସୁନ୍ଦରୀ ତରୁଣୀ ଆପଣଙ୍କ ପାଖକୁ ଆସିବେ ଏବଂ ତାଙ୍କ ମିଠା ମିଠା କଥାରେ ଆପଣଙ୍କୁ ଫସାଇବେ। ତାଙ୍କ କଥା ଆପଣଙ୍କୁ ମିଠା ଠାରୁ ମଧ୍ୟ ଆହୁରି ଅଧିକ ମିଠା ଲାଗିପାରେ। ତାଙ୍କ ମିଠା ମିଠା କଥାରେ ଆପଣ ମଧ୍ୟ ଫସିପାରନ୍ତି ଏବଂ ତାଙ୍କ ସୌନ୍ଦର୍ଯ୍ୟରେ ପାଗଳ ମଧ୍ୟ ହୋଇପାରନ୍ତି। ଯଦି ଏହା ହୁଏ, ତେବେ ସେ ଆପଣଙ୍କୁ ତାଙ୍କ ପାଇଁ ଡ୍ରିଙ୍କ ମଗାଇବାକୁ କହିବେ, ଯାହାର ଦାମ 3,000ରୁ 5,000 ଟଙ୍କା ଅଟେ। କିନ୍ତୁ ତାହା ବାସ୍ତବରେ କୌଣସି ଡ୍ରିଙ୍କ ହୋଇନଥାଏ, କେବଳ ପାଣି ହୋଇଥାଏ, ଯାହା ଅଲଗା ଅଲଗା ରଙ୍ଗର ରହିଥାଏ। ତେଣୁ ଆପଣ ଏଥିରୁ ହୋଟେଲ ସହ ତାଙ୍କ କନେକ୍ସନ୍ ବୁଝିପାରୁଥିବେ। ତେଣୁ ଯଦି ଏଭଳି କୌଣସି ସୁନ୍ଦରୀ ତରୁଣୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତେବେ ସାବଧାନ ରୁହନ୍ତୁ। ଆପଣଙ୍କୁ ବୋଧହୁଏ ଜଣାନଥିବ ଯେ ଭାରତ ମୁକାବିଲାରେ ଥାଇଲାଣ୍ଡରେ ଫୋନ୍ ବହୁତ ଶସ୍ତା ଦାମରେ ମିଳେ। ଥାଇଲାଣ୍ଡର ସମ୍ପୂର୍ଣ୍ଣ କ୍ଷେତ୍ରର 10 ଭାଗ ଏହାର ରାଜଧାନୀ ବ୍ୟାଙ୍କକ୍ରେ ରହିଛି। ପ୍ରତିବର୍ଷ ପ୍ରାୟ 10 ଲକ୍ଷ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। ଏବେ ଏହି ପର୍ଯ୍ୟଟନ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଦେଶରେ ମନୋରଞ୍ଜନର ସମସ୍ତ ଶ୍ରେୟ ଏଠାକାର ବିଚ୍ ଏବଂ ନାନା ପ୍ଲାଜାର ନାଇଟ୍ ଲାଇଫ୍କୁ ଯାଇଥାଏ। ଏଠାରେ ବ୍ୟକ୍ତି କୌଣସି ବି ଦେହଜୀବୀଙ୍କୁ ପୁରା ଗୋଟେ ରାତି ପାଇଁ ହାୟର କରିପାରିବେ। ଥାଇଲାଣ୍ଡ ଯିବାକୁ ହେଲେ ଆପଣଙ୍କୁ ପ୍ରାୟ 10,000ରୁ 18,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏଠାକାର ଖର୍ଚ୍ଚ ଭାରତର ଖର୍ଚ୍ଚର 2 ଗୁଣା ଅଧିକ ଅଟେ। ଥାଇଲାଣ୍ଡ ଯିବା ପାଇଁ ଆପଣଙ୍କୁ ଦିଲ୍ଲୀ କିମ୍ବା ମୁମ୍ବାଇରୁ 5,000ରୁ 6,000 ମଧ୍ୟରେ ଫ୍ଲାଇଟ୍ ମିଳିଯିବ। ସେଠାରେ ଆପଣ 450 ଟଙ୍କାରେ ହୋଟେଲ ବୁକ୍ କରିପାରିବେ।
खाद्य पई आपणको सेठारे अनेक इंडियन रेस्टोरेंट मिल जिवो किंतु एठाकार खाद्य आपणको सामान्य अजब लागिबो। आपण 18,000 टंकार पूरा 5 दिनर ट्रिप करि पारिबे। तेबे दर्शक बंधु एहा थिला थाईलैंड विषय रे किछि अद्भुत एवं अजଣା कथा। आशा करूछु आपणको एही वीडियो निश्चय भल लागिबो।